ଆଜି ବହୁତ ଖୁସି ଯେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଟପାଡ଼ିପରି ଅଞ୍ଚଳ ଆମର ବିଜ୍ଞାପିତ ଅଞ୍ଚଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ କୃତଜ୍ଞତା ଆମେ ଜଣାଉଛୁ ଯିଏକି ଆମର 6 କୋଟିରୁ ଉର୍ଦ୍ଧ ଟଙ୍କା ଆମକୁ ଅନୁଦାନ ଦେଇଛନ୍ତି। ସେଥିପାଇଁ ଆମର ବିଜ୍ଞାପିତ ଅଞ୍ଚଳ ଏବଂ ଆମର ଖେଳପ୍ରେମୀ ଭାଇ ଓ ଭଉଣୀମାନେ ସମସ୍ତେ ମୋ କୋଟପାଡ଼ ନିର୍ବାଚନ ମଣ୍ଡଳୀଠୁ ସମସ୍ତ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ବିଶେଷ କରି ଖେଳପ୍ରେମୀ ବହୁତ ସୁବିଧା ପାଇପାରିବେ ଯେହେତୁ ବାହାରେ ଖେଳିବାକୁ ଯାଉଥିଲେ, କିନ୍ତୁ ଆଜି ଆମର କୋଟପାଡ଼ ବିଜ୍ଞାପିତ ଅଞ୍ଚଳରେ ଯେହେତୁ ଇଣ୍ଡୋର ଷ୍ଟାଡିୟମ୍ ହେବାକୁ ଯାଉଛି ସେଥି ବହୁତ ଉପକୃତ ହୋଇପାରିବେ। ଯେହେତୁ ଖେଳ ବୋଲି ନୁହଁ, ସ୍ୱାସ୍ଥ୍ୟର ବ୍ୟବସ୍ଥା ବି ହୋଇଛି, ଆମର ତାଲିମ ପ୍ରଦାନ ବି ଦିଆଯିବ, ଯେହେତୁ 18 ମାସ ଭିତରେ ବି ଆମର ସରିବାର ବ୍ୟବସ୍ଥା ରଖାଯାଇଛି।